ଯୋଗୁଁ ଘରେ ରହିବାକୁ ସରକାର ପରାମର୍ଶ ଦେଇଥିବା ବେଳେ ଏଥିଯୋଗୁଁ ପିଲାଙ୍କ ପାଠପଢ଼ା ପୁରା ଠପ୍ ହୋଇଯାଇଛି। ସ୍କୁଲ କଲେଜ ଯାଇନପାରି ପିଲାମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତା ଛଡ଼ା ସ୍କୁଲ ଏମିତି ବନ୍ଦ ରହିଲେ କୋର୍ସ କିପରି ସରିବ, ପିଲାମାନେ କିପରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକ ଓ ଶିକ୍ଷକମାନେ ବି ଚିନ୍ତାରେ। ବିଶେଷ କରି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ନେଇ ସମସ୍ତଙ୍କ ଚିନ୍ତିତ। ହେଲେ ଘରେ ରହିବା ସତ୍ତ୍ୱେ ପାଠପଢ଼ା ଯେପରି ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଦଶମ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ଅନଲାଇନ୍ରେ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି ସରକାର। ଏପ୍ରିଲ 14 ପରେ ଏହା ଆରମ୍ଭ ହୋଇଯିବ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ହେଲେ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ଥିବ ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏ କ୍ଷେତ୍ରରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ଼ କରିବେ। ଏବେ ରାଜ୍ୟର ସରକାରୀ ସ୍କୁଲରେ 9ମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ଅଛି। ଉକ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେଉଁମାନେ 10ମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସେ ନେଇ ଲକଡାଉନ୍ ଖୋଲିବା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ଏଠି ଗୋଟେ ବଡ଼ କଥା ଉପୁଜୁଛି, ଯଦି ଯେଉଁ ପିଲାମାନଙ୍କ ପାଖରେ କିଛି ମୋବାଇଲ ନାହିଁ କି କମ୍ପ୍ୟୁଟର ନାହିଁ ତ ସେମାନେ କିପରି ଭାବେ ଅନଲାଇନ୍ରେ ଏହି ଶିକ୍ଷା ଆପଣାଇ ପାରିବେ? ତ ଦର୍ଶକ ବନ୍ଧୁ, ସରକାର ଯାହା ବି କିଛି ପଦକ୍ଷେପ ନେଉଛନ୍ତି ଆମମାନଙ୍କ ଭଲ ପାଇଁ ହିଁ ନେଉଛନ୍ତି, ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଗୋଟିଏ ଏଠାରେ ପ୍ରଶ୍ନ ନିଶ୍ଚୟ ଭାବେ ଉଠୁଛି ଯେ ଯେଉଁ ଆମ ଗାଁ ଗଣ୍ଡାର ଛୁଆମାନେ କିପରି ଭାବେ ସେମାନେ ପାଠ ପଢ଼ିବେ ଇଣ୍ଟରନେଟ୍ ଦ୍ୱାରା? ଇଣ୍ଟରନେଟ୍ ତ ବହୁତ ପ୍ରୋବ୍ଲେମ୍ ବି ହେବ, ତ କେମିତି କ'ଣ ପାଠ ପଢ଼ିବେ? ବହୁତ ଗୁଡ଼ିଏ ପ୍ରଶ୍ନ ରହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଆମ କମେଣ୍ଟ ବକ୍ସରେ ବି ଆପଣ ନିଶ୍ଚୟ ମତ ଦିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ।